हेलो हाय फ्रेंड्स, स्वागत आपण मानको पुनी थरे हम ट्रैवल स्टोरी आ गोटे नुवा वीडियो को आ आज आसीगी पहुंचि जाइछु हमर जटणी एरिया हरिराजपुर मेलन पडिया रे सुंदर मंदिर आज आमे बुलिया पे आछु सोमनाथंग पीठ जे जो छि स्पेशल दिन अछि जोडे संक्रांति आज संक्रांति रे तो स्पेशल हम सब बेले हि आसी थाइ सब संक्रांति प्रत्येक संक्रांति रे हि आसी तो आज भी सेम दे आसी छु त आपण माने देखिबा उदे कि राती रे गोबे आसी छु ରାତିରେ ଆସିବାର ସ୍ପେଶିଆଲ କାରଣଟା ହେଉଛି କ'ଣ ନା ରାତିରେ ଉଠିକି ଗାଧୋଇକି ଆସିବାର ମନ୍ଦିରକୁ ତ ଟିକେ ସ୍ପେଶିଆଲ ଥାଏ ତ ସେଥିପାଇଁ ଆସିଛୁ ଆଉ ଗୋଟେ କଥା କହୁଛି ସଂକ୍ରାନ୍ତିରେ ଟିକେ ଭିଡ଼ ରହିଥାଏ ଲୋକଙ୍କର ଗହଳି ଟିକେ ଅଧିକ ରହିଥାଏ ସବୁ ସଂକ୍ରାନ୍ତିରେ ସେଥିପାଇଁକି ଆମେ ଆଉ ଟିକେ ଜଲ୍ଦି ପଳାଇ ଆସିଲେ ଠାକୁରଙ୍କ ଦର୍ଶନ ଟିକେ ଭଲରେ କରିପାରିବା ତ ସେଥିପାଇଁକି ଆମେ ରାତିରୁ ହିଁ ଆସିଥାଉ ଆଉ ବହୁତ କିଛି ସୁନ୍ଦର ଜାଗା ଆଉ କହିବି କ'ଣ ସମସ୍ତେ ଜାଣି ପ୍ରାୟତଃ ଜାଣିଥିବେ ଆସନ୍ତୁ ବୁଲିକି ଦେଖିବା ଆଉ ମନ୍ଦିର ବିଷୟରେ ଆଉ କିଛି ଜାଣିବା ଏଇଟା ତ ଆଗପଟର ଗେଟ୍ ମନ୍ଦିରର ତ ଆମେ ଯିବା ପଛପଟ ଗେଟ୍କୁ କିଛି ଭୋଗରାଗ କିଣିବାର ଅଛି ନେଇକି ତାପରେ ଭିତରକୁ ଯିବା ଚାଲନ୍ତୁ ଜମାରୁ ବି ଡେରି କରିବାନି ଆସନ୍ତୁ ଏବେ ଦେଖନ୍ତୁ ଇଏ କ'ଣ ଇଏ ହେଉଛି ପ୍ରଭୁଙ୍କର ପାଦୁକ ପାଣି ବହୁତ ହି ଭଲ ଲାଗେ ପିଇବା ପାଇଁକି ନିଶ୍ଚୟ ଯେବେ ଆସିବେ ନିଶ୍ଚୟ ପିଇବେ ବହୁତ ହି ସ୍ୱାଦିଷ୍ଟ ଲାଗେ ଆଉ ଯଦି ଚାହିଁବେ ବି ନେଇକି ବି ଯାଇପାରିବେ ବୁଲିବା ମନ୍ଦିରର ପରିସରରେ ଥିବା ଅନ୍ୟ ମନ୍ଦିର ଗୁଡ଼ିକ ବହୁତ ଗୁଡ଼ିଏ ମନ୍ଦିର ଅଛି ତ ସେଗୁଡ଼ାକ ଦେଖିବା ବୁଲିବା ଏବେ ଏଇଟା ନୂଆ କାମ ହେଉଛି ବହୁତ ସୁନ୍ଦର କାମ ହେଇଛି ଧୀରେ ଧୀରେ
ବିଷୟରେ ଆମେ ବହୁତ କିଛି ଶୁଣିଛୁ ବାହାର ଲୋକଙ୍କ ଠାରୁ, ଆଉ ଆପଣଙ୍କ ମୁହଁରୁ କିଛିଟା ଶୁଣିବାକୁ ଚାହୁଁଛୁ କିଭଳି ମାନେ ଠାକୁରଙ୍କ ବିଷୟରେ ତ ତାଙ୍କର ମହିମା ବିଷୟରେ ଟିକେ କୁହନ୍ତୁ ଆପଣ କେମିତି ରହିଛି। ପଶ୍ଚିମାସନ ସୋମନାଥଙ୍କ ନାଁ ତ ବହୁତ ବିଖ୍ୟାତ, ମାନେ ଓଡ଼ିଶାରେ ସବୁଆଡ଼େ ବିଖ୍ୟାତ, ଏବଂ ତାଙ୍କର ଯାତ୍ରା ହେଉଛି ପଞ୍ଚଦଳ ଯାତ୍ରା, ଯାହା ଓଡ଼ିଶାର ଅଦ୍ୱିତୀୟ ଯାତ୍ରା କହିଲେ ଅତ୍ୟୁକ୍ତି ହେବ ନାହିଁ। ଶ୍ରୀ ଶ୍ରୀ ପଶ୍ଚିମାସଙ୍ଗ ସୋମନାଥ ଦେବ ସ୍ୱୟମ୍ଭୁ ପାତାଳ ଫିତା ଠାକୁର, ତାଙ୍କର ମହିମା ଓଡ଼ିଶା ସାରା ବିଖ୍ୟାତ। ବାହାରୁ ବହୁ ଦୂରଦୂରାନ୍ତରୁ ଏଠୁ ଭକ୍ତମାନେ ଛୁଟି ଆସିଥାନ୍ତି ସେମାନଙ୍କର ମାନସିକ କାର୍ଯ୍ୟ, ସେଥିପାଇଁ ଯାହାର ଯାହା ମାନସିକତା ପୁତ୍ର ସନ୍ତାନ ପାଇଁ ହେଉ ବା ଶରୀର ଆରୋଗ୍ୟ ପାଇଁ ହେଉ କିମ୍ବା ମାଲିମ କୁଦମା ଜୟଯୁକ୍ତ ହେଉ, ଯେକୌଣସି କାର୍ଯ୍ୟ ନେଇକରି ଲୋକମାନେ ସେଠି ଆସିକରି ମାନସିକ କରନ୍ତି। ମାନସିକ କରି ଗୁଆ ନଡ଼ିଆ ବସି ସେମାନଙ୍କର ଅଭିଳାଷ ଠାକୁରଙ୍କୁ ଜଣାଇ ପୂଜା ପୂଜା ଇତ୍ୟାଦି କରି ସେମାନଙ୍କର ମନସ୍କାମନା ପୂର୍ଣ୍ଣ ପାଇଁ କରିଥାନ୍ତି, ଏବଂ ପୁତ୍ର ସନ୍ତାନ ପାଇଁ ବି ଲୋକ ଆସିଥାନ୍ତି। ପୁତ୍ର ଯାହାର ହେଉନଥାଏ ସେମାନେ ପୁତ୍ର ମାନସିକ କରି ଏଠାରେ ଆସି ନୀଳ ପୋଖରୀରେ ଗାଧାନ୍ତି, ଏବଂ ଠାକୁରଙ୍କ ପାଖରେ ଗୁଆ ନଡ଼ିଆ ବସାଇ ସେମାନଙ୍କର ମାନସିକ କରିକି ଯାଆନ୍ତି। ଯେକୌଣସି ଅସାଧ୍ୟ ରୋଗ, କ୍ୟାନ୍ସର ଭଳିଆ ରୋଗ ମଧ୍ୟ ଏଠାରେ ଆରୋଗ୍ୟ ହେବାର ଆମର ଗୋଚରରେ ଆସିଛି, ଏବଂ ଆମ ତାର ବି ଲୋକମାନଙ୍କ ଅନୁଭୂତି ଅଛି। ଏହି ନୀଳ ପୋଖରୀରେ ଗାଧୋଇ ଯେକୌଣସି ରୋଗ ପାଇଁ ନୀଳ ପୋଖରୀରେ ଗାଧାନ୍ତି, ପାଦକୁ ନେଇ ଗାଧୋଇ ବୃଷଭ ପାଖରେ ଗାଧୋଇ ଠାକୁରଙ୍କର ହୁକୁମ ନେଇକି ଗଲେ ସେମାନଙ୍କର ଶରୀର ନିଶ୍ଚିତ ଭାବରେ ଆରୋଗ୍ୟ ହୋଇଥାଏ। ଏହିପରି ଭାବରେ ଠାକୁରଙ୍କର ମହିମା ବହୁତ କିଛି ଅଛି, କହିଲେ ବହୁତ କିଛି ସେଥିପାଇଁ କହିବାକୁ ବହୁତ ଅଛି। ଏମିତି ଯାତ୍ରା ଠାକୁରଙ୍କର କହିବାକୁ ଗଲେ ଠାକୁରଙ୍କର ପଞ୍ଚଦଳ ଯାତ୍ରା ହେଉଛି ଓଡ଼ିଶାର ଦ୍ୱିତୀୟ ଯାତ୍ରା, ଯାହାକି ଦୋଳ ପୂର୍ଣ୍ଣମୀର ପାଞ୍ଚ ଦିନରେ ଆରମ୍ଭ କରାଯାଇଥାଏ। ଠାକୁରଙ୍କର ଆମର ସେହିଦିନ ବହୁତ ଆତସବାଜି, ବହୁତ ମାନସିକ ଭାବରେ ଆତସବାଜିମାନେ ଆସିଥାନ୍ତି, ଏବଂ ଠାକୁରଙ୍କ ତରଫରୁ ମଧ୍ୟ ଆତସବାଜିର ପ୍ରତିଯୋଗିତା କରାଯାଇଥାଏ। ସବୁ ଦୂରଦୂରାନ୍ତର ବ୍ରହ୍ମପୁର, କଟକ, ଇଆଡ଼େ ସମ୍ବଲପୁର, ସବୁ ବହୁତ ଚାରି ନିମାପଡ଼ା, ସବୁ ଚାରି ଦିଗରୁ ପ୍ରାୟ ଆତସବାଜିମାନେ ଏଠାରେ ସେମାନଙ୍କର ଆତସବାଜିର ପ୍ରଦର୍ଶନ କରିଥାନ୍ତି। ଆଉ ଠାକୁର ସେହିଦିନ ଆମର ପଞ୍ଚଦୋଳ ଯାତ୍ରାକୁ ବାହାରନ୍ତି, ପଞ୍ଚ ପୂର୍ଣ୍ଣମୀ ଯିବାର ପାଞ୍ଚ ଦିନ ଦିନ ଠାକୁର ଆମର ଦୋଳରେ ବିଜେ କରି ଏଠାରୁ ବାଳମୁକୁନ୍ଦକୁ ସାଙ୍ଗରେ ଧରି ଏବଂ ଗୋପାଳଜୀଙ୍କୁ ସାଙ୍ଗରେ ଧରି ସଲଟଣ, ପ୍ରତ୍ୟେକ ପ୍ରକାର ସଲଟଣ ଏବଂ ଆଲୋକ ସଜା ସହିତ ଠାକୁର ମେଳନପଡ଼ିଆକୁ ବିଜେ କରିଥାନ୍ତି, ଆଉ ବାଣ ରୋଷଣୀରେ ଭରପୁର ହୋଇଥାଏ ମେଳନପଡ଼ିଆ। ଆମେ ପ୍ରତିବର୍ଷ ହିଁ ଭାଇନା ଶୁଣିଛୁ କି ବାଣର ଏଠି ଟିକେ ନୂଆ ଧରଣର କିଛି ଦେଖିବାକୁ ମିଳିଥାଏ, ମାନେ ସବୁଆଡ଼ୁ ଚର୍ଚ୍ଚା ମିଳିଥାଏ କି ବାଣ ଏଠି ସବୁଠାରୁ। ହଁ, ନିଶ୍ଚିତ ଭାବେ ସେମାନଙ୍କର ଯେକୌଣସି ନୂଆ ବାଣ ଆସିଲେ ହିଁ ଏଠାକୁ ଆସେ, କାରଣ ସେ ସବୁ ଦୂରଦୂରାନ୍ତରୁ ସବୁ ଆତସବାହିନୀ ଏଠିକୁ ଆସିଥାନ୍ତି ସେମାନଙ୍କର ନୂତନତ୍ୱ ଦେଖାଇବା ପାଇଁ, ଏବଂ ସେମାନଙ୍କର ବାଣର ପ୍ରଗତିଶୀଳ ଯାହା ଯେମିତି ଅଛି ସେମାନଙ୍କର ବାଣର କାରୁକାର୍ଯ୍ୟ ଦେଖାଇବା ପାଇଁ ସେମାନେ ଏଠାକୁ ଆସିଥାନ୍ତି, ଏବଂ ନୂଆ ନୂଆ ବାଣ ବି ଏଠାରେ ଆତସବାଜି ସବୁ ଦେଖିବାକୁ ମିଳିଥାଏ। ଆମେ ପ୍ରତି ସଂକ୍ରାନ୍ତି ହିଁ ଆସିଥାଉ ଏଠିକି, ଆମେ ସବୁବେଳେ ଦେଖିଥାଉ କି ଆମର ଆଳତି ହୋଇଥାଏ ଠାକୁରଙ୍କର ଚାରିଟା ରାତିରୁ ହୋଇଥାଏ, ଚାରିଟା ରାତିରେ ତ ସେଇ ବିଷୟରେ ଟିକେ କହିବେ। ହଁ, ଠାକୁରଙ୍କ ନୀତିକାନ୍ତି ବିଷୟରେ କହିବାକୁ ଗଲେ ଆମର ରାତି ଚାରିଟାରୁ ଦିଅଙ୍କର ନୀତିକାନ୍ତି ସବୁ ମାଜଣା, ସବୁ ସମସ୍ତ ଠାକୁରଙ୍କ ମାଜଣା କରାଯାଇ ଶୁଦ୍ଧ ଜଳରେ ସ୍ନାନ କରାଯାଇ ସେମାନଙ୍କର ତାପରେ ମଙ୍ଗଳ ଆଳତି ହୋଇଥାଏ, ଏବଂ ଠାକୁରଙ୍କର ଆମର ହେଉଛି ସକାଳ ଧୂପରେ ବାଳଭୋଗ ହୋଇଥାଏ, ବାଳଭୋଗ ପରେ ସମସ୍ତ ଠାକୁରଙ୍କୁ ଆଳତି କରାଯାଇଥାଏ, ଏବଂ ମଧ୍ୟାହ୍ନରେ ଆମର ଅନ୍ନ ଡାଲମା ଠାକୁରଙ୍କର ନୀତିଭୋଗ, ଯେଉଁଟା ଆମର ନିର୍ଦ୍ଦିଷ୍ଟ କରାଯାଇଛି ଯେ ଆମର ଗୋଟାଏ ଭିତରେ ଦିଅଙ୍କର ଧୂପ ହେବ, ଧୂପ ଅନ୍ନ ଧୂପ ସରିଲା ପରେ ଠାକୁରଙ୍କର କିଛି ସମୟ ପାଇଁ ପହଡ଼ ପଡ଼ିବ, ପହଡ଼ ପରେ ପୁଣି ସର୍ବସାଧାରଣ ନିମନ୍ତେ ଦ୍ୱାର ଖୋଲାଯିବ, ଏବଂ ସନ୍ଧ୍ୟାରେ ସେହିଭଳି ବାଳଭୋଗ, ସନ୍ଧ୍ୟାରେ ସନ୍ଧ୍ୟା ବାଳଭୋଗ ସହିତ ଠାକୁରଙ୍କର ଆଳତି କରାଯିବ, ଏବଂ ତାପରେ ବଡ଼ସିଂହାର କରି ଧୂପ ମାନେ ଆମର ଠାକୁରଙ୍କର ପହଡ଼ କରିବ। ଭାଇନା ଏଇଟା କେତେ ପୁରୁଣା ତଥାପି ହେବ ମନ୍ଦିର? ପ୍ରାୟ 350-400 ବର୍ଷ ତଳର ଠାକୁର ଇଏ। ଏଠାରେ ଏଠାରେ ଗୋଟେ ପାଣ୍ଡିଆ ବଣ ଥିଲା, ସେଇ ପାଣ୍ଡିଆ ବଣ ଭିତରେ ଠାକୁର ସ୍ୱୟମ୍ଭୁ ଠାକୁର ଇଏ ନିଜେ ବାହାରିଥିଲେ ପାତାଳ ପଟି। ପୋଖରୀ ବିଷୟରେ ବି କିଛି ଶୁଣିଛୁ, ପୋଖରୀର ଯେଉଁ ଆମର ପିଲାମାନଙ୍କୁ ଦେହ ଖରାପ ହେଲା କି କ'ଣ? ନୀଳ ପୋଖରୀ ବିଷୟରେ ତ ବହୁତ ସମସ୍ତେ କହିବେ, ଏ ନୀଳ ପୋଖରୀ ଠାକୁରଙ୍କର ସମସ୍ତ ବ୍ୟାଧି ମୋଚନର ଗୋଟିଏ କୁଣ୍ଡ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହି ନୀଳ ପୋଖରୀ ସମସ୍ତ ରୋଗ ଯେକୌଣସି ଯାହାର ମାନସିକ କରି ରୋଗ ବ୍ୟାଧିର
ନିବାରଣ ପାଇଁ ଏଇ ନୀଳପକ୍ଷୀରେ ଆସି ଦୁଇଙ୍କର ଠାକୁରଙ୍କର ମାଆଙ୍କର ପାଦୁକ ନେଇକରି ମୁଣ୍ଡରେ ଜାଳି ତିନି ଥର ତିନି ବୁଡ଼ ମାରି ଗାଧୋଇ ଏଠାରୁ ମାନସିକ କରିଗଲେ ନିଶ୍ଚିତ ଭାବରେ ଶରୀର ଆରୋଗ୍ୟ ହୋଇଥାଏ। ବହୁତ ବହୁତ ଧନ୍ୟବାଦ ଭାଇନା, ଆଉ ଆପଣ ବହୁତ କଥା ହିଁ ଆମ ସହିତ ସେୟାର କଲେ, ତ ବହୁତ ବହୁତ ଧନ୍ୟବାଦ। ଏମାନଙ୍କର ଅନୁଯାୟୀ ଆମେ ଶୁଣିଲେ ବର୍ତ୍ତମାନ କି ଯେଉଁମାନଙ୍କର ଦେହ ଖରାପ ହେଉଛି ସେମାନେ ଆସିଲେ ଯଦି ବୁଡ଼ ପକାନ୍ତି ଠାକୁରଙ୍କ ପାଖରେ କିଛି ଯାଚଙ୍କା ରଖିଥାନ୍ତି ତ ତାଙ୍କର ମନସ୍କାମନା ନିଶ୍ଚୟ ଭାବରେ ପୂର୍ଣ୍ଣ ହୋଇଥାଏ। ଏହି ହେଉଛି ସେଇ ପୋଖରୀ, ତ ବର୍ତ୍ତମାନ ଏହି ପୋଖରୀରେ କିଛି ମାଛ ଅଛନ୍ତି, ମାଛ ଦେଖିବା। ବହୁତ ଗୁଡ଼ିଏ ମାଛ ଛଡ଼ା ହେଇଛି ବୋଧେ ପୋଖରୀର କିଛି ସୁନ୍ଦରତା ପାଇଁକି ଏଠି ମାଛ ବି ଛଡ଼ା ଯାଇଛି। ତ ଏଇଟା ହେଉଛି ସେଇ ପୋଖରୀ, ଆପଣମାନେ ଏଇ ମନ୍ଦିରର ପଛପଟ ସାଇଡ଼୍ରେ ହିଁ ଅଛି। ବର୍ତ୍ତମାନ ଦେଖିଲେ ଆମର ଭାଇନା ଆମ ସହିତ ଥିଲେ, ବହୁତ କିଛି ସେୟାର କଲେ କଥା, ମନ୍ଦିରର ବିଷୟରେ କିଛି କହିଲେ, ପୋଖରୀ ବିଷୟରେ କିଛି କହିଲେ, ଆପଣ ତ ସବୁ ଶୁଣିଲେ। ତ ବର୍ତ୍ତମାନ ଆମର ସମୟ ଯିବା ବୁଢ଼ାପଡ଼ା, ବୁଢ଼ାପଡ଼ା ଲୋକନାଥ ବହୁତ ହି ପ୍ରସିଦ୍ଧ ଜାଗା, ପୁରାତନ କାଳରୁ ହିଁ ରହିଛି, ବହୁତ ହି ଫେମସ୍ ମନ୍ଦିର। ତ ସେଠିକି ଯିବା, ସେଠି ଯାଇକି ଦେଖିବା, ବୁଲିବା, ସେ ମନ୍ଦିର ବିଷୟରେ ବି କିଛି ଜାଣିବା। ତ କାହିଁକି ଆଉ ଡେରି କାହିଁ କରିବା, ଚାଲନ୍ତୁ ଯିବା। ଫ୍ରେଣ୍ଡସ୍, ବର୍ତ୍ତମାନ ଆସି ପହଞ୍ଚିଗଲୁ ଆମେ ଆମର ବୁଢ଼ାପଡ଼ା ମନ୍ଦିର, ବୁଢ଼ାପଡ଼ା ଲୋକେସନ୍ରେ ହିଁ ଏଇଟା ଅଛି। ପ୍ରବେଶ କଲାବେଳକୁ ଡାହାଣ ପଟେ ହିଁ ଅଛି ଯେଉଁଠି ଆମର ସବୁକିଛି ପୂଜା ସାମଗ୍ରୀ ମିଳୁଛି। ଯେବେ ନିର୍ମାଣ କରାଯାଇଥିଲା ତ କୋଣାର୍କ ମନ୍ଦିରର ଯେଉଁ କାରିଗରମାନେ କାମ କରୁଥିଲେ ତ ସେମାନେ କୁଆଡ଼େ ଏଠି ବିଶ୍ରାମ ନିଅନ୍ତି ଏବଂ ଖାଆନ୍ତି, ଖାଇବା ପିଇବା କରନ୍ତି। କ'ଣ ଖାଉଥିଲେ ଜାଣିଛନ୍ତି? ଚୁଡ଼ା ଖାଉଥିଲେ, ଚୁଡ଼ା। ତ ଚୁଡ଼ା ଯେଉଁ ଖାଉଥିଲେ, ଏଠି ଗୋଟେ କୁହଟେ ଅଛି, ତ କୁହରୁ ପାଣି ସେମାନେ କାଢ଼ି ସେ ଚୁଡ଼ା ଖାଉଥିଲେ ସେଥିରେ ଏମିତି। ତା'ପରେ ତ ସେଇ କାରିଗରମାନେ ହିଁ ଦେଖିଥିଲେ ଏଠି କି ଲିଙ୍ଗ, ପ୍ରଭୁଙ୍କର ଲିଙ୍ଗ ଏଠି ସେ ପ୍ରଥମେ ହିଁ ଦେଖିଥିଲେ। ପ୍ରଥମେ ଦେଖି ଯାଇକି କହିଥିଲେ, ତାଙ୍କର ରାଜାଙ୍କୁ କହିଥିଲେ। ରାଜାଙ୍କୁ କହିସାରିବା ପରେ ସେ କୋଣାର୍କ ମନ୍ଦିରର ନିର୍ମାଣ ଯେଉଁ ହୋଇଥିଲା ତାପରେ ହିଁ ଏଇଟା ନିର୍ମାଣ ହୋଇଥିଲା, ଏବଂ ସେଇଥିପାଇଁ କି ଆଗରୁ ଏଇ ମନ୍ଦିରକୁ କୁହାଯାଉଥିଲା କି ଆମର ଚୁଡ଼ାଖିଆ ଗୋପୀନାଥ ବୋଲି କୁହାଯାଉଥିଲା ଆଗରୁ, ଚୁଡ଼ାଖିଆ ଗୋପୀନାଥ। ତ ବର୍ତ୍ତମାନ ଏବେ କୁହାଯାଉଛି ବୁଢ଼ା ଲୋକନାଥ। ଏଇଟା କେତେ ଦୂର ସତ ତ ମୁଁ ଜାଣିନାହିଁ, ଶୁଣିଛି
ବାସ ଆପଣଙ୍କୁ କହିଲି। तो आज भिडियो एति ही देला। जदि भी वीडियो पसंद आसे आपण मानक तो निश्चित भाव लाइक करेंगे, शेयर करेंगे, सब्सक्राइब करेंगे। थैंक यू।